ओ आज एगुड़ा सब कौन सब कटाकटी करछु कौन करिबु कि रे ନାଇଁ କଣ କରିବି କାଲି ତ ଯାଇଥିଲି ବାଳକାଟି ହାଟ ପରିବା ଟିକେ କମିଲାଣି ରେଟ୍ ଆଉ ମୁଁ ଆଣିଥିଲି ଏଇ ଜହ୍ନି ଖଡା ସବୁ ଆଣିଥିଲି ଖଡା ହେଇ ଦେଖୁଛ ଆଉ ଇଏ ତ ହେଇ ଜହ୍ନି ତା ଧର ଚିଙ୍ଗୁଡି ମାଛ ଆଉ କଖାରୁ ପୋଟଳ କଖାରୁ ନଡ଼ିଆ ସବୁ ରକମ ମିଶେଇକି ଗୋଟେ ତରକାରୀ କରିବି ଆଉ ମତେ ତରକାରୀଟା ଭଲ ଲାଗେ ଘାଣ୍ଟ ଟାଇପ ର ଗୋଟେ ଆଜି କରିବୁ ହଁ ସେ ଚିଙ୍ଗୁଡି ପକେଇକି ଟିକେ ମିକ୍ସ ଟାଇପ ର ହଉଛି ହବ ଆଉ ମତେ ଭଲ ଲାଗେ ତରକାରୀଟା ଆଜି ବୁଧବାର ଅଛି ଆଉ ଏଇଟା କରିବା ଅଛି ଆଉ ଚିଙ୍ଗୁଡି ଭଲ ହେଇଛି ମୋ ପାଇଁ ଟିକେ ଭାଜି ଦବୁ ଚିଙ୍ଗୁଡି ଆଉ ଗୋଟେ ଭଜା ତ କାଢିଛି ଆଉ ରଖିଛି ଆଉ କାଢିକି ଭଜା ଆଉ ହଉ ଠିକ ଅଛି ଆଉ ତୋର ଚଲା ଡିପର ହଉ ଖାଇବା କଣ ତରକାରୀ ପଡିବ କି ସବୁ ପଡିବ ହଉ ଯେ କଣ ଚୁପା ଛଡଉଛୁ ପୋଟଳର ଚୁପା ଟିକେ ଛଡେଇ ଦେଲେ ଭଲ ନରମ ଟିକେ ହବ ଆଉ ତରକାରୀ କାହିଁକିନା ଇଏ ତେଲର ତ ଭଜା ହବନି ଆଉ ଟିକେ ନରମ ହବ ଟିକେ ଚୁପା ଛଡେଇ ଦେଲେ ଭଲ ଲାଗିବ ଓହୋ ତରକାରୀଟା ଆଚ୍ଛା ଖଡାଟା ନଡିଆଟା ତାକୁ ଫାଳ କରିକି କୋରିବି ଆଉ ଟିକେ ଖଣ୍ଡ ନଡ଼ିଆ କୋରିକି ପକେଇବୁ ନଡ଼ିଆ ଟିକେ କୋରିକି ପକେଇଦେଲେ ଭଲ ଲାଗିବ ହଉ ହଉ ବର୍ଣ୍ଣବୋଧ ବହି ଛୁଆ ବେଳେ ପଢିଥିଲୁ ତାଠୁ କଣ ସବୁ ଶିଖିଛୁ ଟିକେ କହିଲୁ ବର୍ଣ୍ଣବୋଧ ବହିରୁ ଶିଖିଛି ଆମର ଯୋଉ ଲାଷ୍ଟକୁ ସବା ଲାଷ୍ଟକୁ ଅଛି ସେଇଟା ହଉଛି କହିବି କୋଉଟା ଏଇ ଏକ ପୁତ ଦୁଇ ସଙ୍ଗାତ ସେଇଟାକୁ ସେଇଟା ବା ଏକ ପୁତ ଦୁଇ ସଙ୍ଗାତ ତିନି ତିନିତା ଚାରି ଚାଉଳ ପାଞ୍ଚ ବଉଳ ଛଅ ପଇତା ସାତ ଭାତ ଆଠ ହାତ ନଅର ହାଟ ଦଶକୁ ହାଟ 11 ଗାର 12 ଦୁଆର 13 ତେରକା 14 ଚକା 15 ପଡ଼ା 16 କରଡ଼ା 17 ଭାଇ 18 ଗାଈ 19 ଗାଁର ହାକିମ ମୁହିଁ କୋଡ଼ି ପୁରିଲା ସଙ୍ଗାତ ସାଙ୍ଗରୁ କଥା ସରିଲା ମନେ ଅଛି କାଟୁ କହିଦେଲୁ ପୁରା କେତେ ମନେ ଅଛି ଆଉ କେତେ ସବୁ ଭୁଲି ଗଲେଣି ଆଉ ଏତେ ଦିନ ହେଲାଣି ଆଉ ପରିବା କାଟୁ କହିଦଉଛୁ ପୁରା ବର୍ଣ୍ଣବୋଧ ତଟ ବଢିଆ ରୁଢି ଆସେ ରୁଢି ସବୁ ଆସେ ଆଉ ଗଲେଣି 40 ବର୍ଷ ହେଲା ପାଠ ପଢିছে ମନେ ଅଛି ଲଙ୍କା ଟିକେ ଜିରା ଟିକେ ଭାଜିବି ଜିରା ଲଙ୍କା ଟିକେ ଭାଜିକି ଗୁଣ୍ଡ କରିକି ତାକୁ ଟିକେ ପଛର ଦେବି ଚିଙ୍ଗୁଡିଟା ଭଜା ହେଇଗଲା ଏପଟର ପୁଅ ଚିଙ୍ଗୁଡି ଭଜା ଖାଇବୁ ଯେ ହଁ ଖାଇବା ଆଉ କାଟିଆରେ ଗୋଟେ ଡବୁ ମତେ ହଁ ଆଉ ୟାକୁ ଭାଜି ଦେଇକି ଆଉ ପୁଣି ଗୁଣ୍ଡ କରିବୁ ଟିକେ କରିବି ଏଇଟା ଟିକେ ଲାଷ୍ଟକୁ ଦେଲେ ଏଠି ଭଲ ଲାଗେ ଜିରା ଲଙ୍କା ଗୁଣ୍ଡ ଟିକେ ଲାଷ୍ଟକୁ ଟିକେ ଦିଏ ଭଲ ଲାଗେ ସେଇ ସବୁବେଳ ଭଳିଆ ଇଏ ବି ଆସିକି ଏଠି ଶୋଇ ପଡ଼ିଛି ଆଉ ଚିଙ୍ଗୁଡ଼ି ଟିକେ ହେଇଗଲେ ଦିପରେ ଖାଇବ ଚିଙ୍ଗୁଡ଼ି ହେଇଯିବ ତାପରେ ଖାଇବ କ'ଣ ଚିଙ୍ଗୁଡ଼ି ହେଇଗଲେ ଖାଇବୁ ଶୋଇଛୁ ଶୋଇକି ଅନେଇଛୁ ରୋଷେଇ ଘରକୁ ପୁରା ଷ୍ଟ୍ରେଟ୍ ରୋଷେଇ ଘରକୁ ଅନେଇଛି ଶୋଇକି ରୋଷେଇ ଘରକୁ ଅନେଇବ ଖାଇବା ସରିଲା ମାନେ ସାଙ୍ଗେ ସାଙ୍ଗେ ଖାଇବ ଚିନ୍ତା କର ତେଲ ପଡ଼ିଲାଣି ଆଉ ଏନେ ପକେଇବ ତାର ଭଜା ହେଉଛି ସେଠାରେ କରିବ ଆଉ ଚିନ୍ତା କ'ଣ ସେ ଆଉ ତ ସେଇ ଖାଇବ ଆଉ କ'ଣ ଚିନ୍ତା ଫୁଟଣ ଟିକେ 5 ଫୁଟଣ ପକେଇବା 5 ନୁହେଁ 5 ଫୁଟଣ ସେଇଆକୁ ଆମେ 5 ଫୁଟଣ କରୁ ଲଙ୍କା ଟିକେ ଶୁଖିଲା ଲଙ୍କା ଆଉ ପିଆଜ ଟମାଟୋ ଟିକେ ରଖିଛି ତ ଅଦା ରସୁଣ ବଟା ଆଉ ହଳଦୀ ଗୁଣ୍ଡ ଲୁଣ ପଡ଼ିବୁ ଲଙ୍କା ଗୁଣ୍ଡ ଟିକେ ତ ପକେଇବି ଆଉ କାହିଁକିନା ଲଙ୍କା ହେଉଛି ଗୁଣ୍ଡ ତା ଦ୍ୱାରା ହବ ଆଉ ନଡ଼ିଆଟା ଟିକେ କୋରିବି କଞ୍ଚା ଲଙ୍କା ତ ପକେଇଲୁନି
ନାଇଁ କଞ୍ଚା ଲଙ୍କା କାଇଁ ପକେଇବି। ହଉ ନଡ଼ିଆ ଟିକେ କୋରି ଦେଇକି ପକେଇଦେବି ଲାଷ୍ଟକୁ ଆଉ। ହୁଁ ହୁଁ ଏଇଆ ଆଉ କଣ। ମସଲା ଗୁଡ଼ା କେତେ ଜୋରେ ଫୁଟୁଛି। ହଉ ଏଇଟା ହଉ ବୋଲିକି ଆଉ କଷା ହଉ ତାପରେ ଯାଉଛି କରିବା। ତାପରେ ଚିଙ୍ଗୁଡ଼ି ପକେଇ ଦେଇ ପାଣି ଦେଇଦେବୁ ଖାଲି। ପାଣି ଦେବିନି ତାପରେ ପାଣି ବାହାରିବ ତ। ଓହୋ କୋଉଠୁ ପାଣି ବାହାରିବ? ପରିବା ଦିହରୁ ବାହାରିବ। ଓହୋ ପରିବା ଦିହରୁ ପାଣି ବାହାରିବ। ତାପରେ ପଛରେ ଅଳ୍ପ ପାଣି ଟିକେ ଦିଆ ବସେଇ ଦେଇଥିବ ବୋଲି ପାଣି ହେଲା ତାପରେ କଷିବି। କଷିକି ତାପରେ ଅଳ୍ପ ଟିକେ ପାଣି ଦେଇଦେବି ଆଉ ୟାର ଦେବ ତାର ବସିକି ସିଝିଯିବ। ହଉ ଠିକ୍ ଅଛି। ରେସିପିର ନାଁଟା କ'ଣ କହିଲି? ରେସିପିର କ'ଣ ସେଇ ତ ଚିଙ୍ଗୁଡ଼ି ତରକାରୀ ଆଉ କ'ଣ କହିବି। ଖଡ଼ା ଇଏ ବୋଇତାଳୁ ପଡ଼ିଛି କଖାରୁ ପଡ଼ିଛି ଇଏ ବୋଇତାଳୁ ଆଉ କ'ଣ କହିବୁ ନା କ'ଣ? ସେଇଆକୁ କରିକି ଗାଁ ଗହଳିରୁ ଖାଉ। କିଛି ପର୍ଟିକୁଲାର ନାଁ ନାହିଁ। ଆଜିକାଲି ତ ଏଇଟାକୁ ଯଦି କରିଦେବେ ଏମିତି କରିଦେଇକି ହୋଟେଲରେ ଲେଖିଦେବେ ଚିଙ୍ଗୁଡ଼ି କଖାରୁ ପିଆଜ ଏମିତି କ'ଣ ଗୋଟେ ଲେଖିକି ଦେଇଦେବେ। ଆଜିକାଲି ଦୁନିଆ ତାଙ୍କର ବାଗ ଦେଖନ୍ତି ଆମେ ତ ଏଇଆକୁ ସବୁ କରିକି ଖାଉ। ଆଉ ନଡ଼ିଆ ଖାଲି ପଚାରି ଟିକେ ଯାଉଛି ପୁରୀ ଟିକେ ପକେଇଦବା ଆଉ ନା କ'ଣ ସେଇଟା ତରକାରୀ ଆଉ ସେଇଟା ତରକାରୀ ଆଉ ସେଇ ଚିଙ୍ଗୁଡ଼ି ଘାଣ୍ଟ ଚିଙ୍ଗୁଡ଼ି ଡଙ୍କ ତରକାରୀ ଆଉ ଡଙ୍କ ଚିଙ୍ଗୁଡ଼ି ନହେଲେ ଦେଇଦେବୁ। ଖଡ଼ା ନା ଏଇଟା ହଁ ଖଡ଼ା ଡଙ୍କ ଖଡ଼ା ସେଇ ଡଙ୍କ ଭଳିଆ ନୁହଁ କି ସେଇଟା ସେଇ ମୋଟା ଡଙ୍କ ପଡ଼େ ବା କଖାରୁ ଡଙ୍କ ପଡ଼େ ସବୁ ପଡ଼େ। ହଉ ଖଡ଼ା ଚିଙ୍ଗୁଡ଼ିଟା ହେଲେ ଇଂଲିଶରେ କହିଲେ ଷ୍ଟାଣ୍ଡିଂ ପ୍ରନ୍ ଆଉ ହଁ ସେ ଖଡ଼ା ଚିଙ୍ଗୁଡ଼ି ଆଉ ହଁ। ଏ ଜିରା ଲଙ୍କା ଗୁଣ୍ଡଟା ପକେଇଦେଲି ହେଇଗଲା ହେଇଗଲା ଆମ ଖଡ଼ା ଚିଙ୍ଗୁଡ଼ି ରେଡ଼ି। ଖଡ଼ା କଖାରୁ ସବୁ ପଡ଼ିଛି ନା ଜହ୍ନି ଆଉ ତୁ ଖାଲି କହୁଛୁ ଖଡ଼ା ଚିଙ୍ଗୁଡ଼ି ଡିଟେଲରେ ଗୋଟେ ଖଡ଼ା ଚିଙ୍ଗୁଡ଼ି ରହିଲା ନା ସେଇଟା ଗୋଟେ ଇଏ ହବା ପାଇଁ ନା କଖାରୁ ଖଡ଼ା ଚିଙ୍ଗୁଡ଼ି ସବୁ ମିଶେଇ କହିଲେ ନାଁଟା ଅବାଗିଆ ଶୁଭିବନି। ଖଡ଼ା ଚିଙ୍ଗୁଡ଼ି କହିଦେଲେ ହଁ ଖଡ଼ା ଚିଙ୍ଗୁଡ଼ି ସେ କ'ଣଟା ଜାଣିବ ହଁ ଖଡ଼ା ପଡ଼ିଛି ଚିଙ୍ଗୁଡ଼ି ଅଛି ଖଡ଼ା ଚିଙ୍ଗୁଡ଼ି ସେ ଦୁଇଟା ଜିନିଷଟା ହାଇଲାଇଟ୍ରେ ରହିଲା। କଖାରୁ ଏଗୁଡ଼ା ସବୁ ଆଳୁ ପଡ଼ିଛି ଏଗୁଡ଼ା ସବୁ କ'ଣ ଏନେ ବସିକି କହିବି ତା ନାଁ ଦେବି। ଯାହା ହଉଛି ଆଜିକାଲି ସବୁ ଇଏ ଚାଲିଛି। ହଁ ତାହେଲେ ଖଡ଼ା ଚିଙ୍ଗୁଡ଼ି ଖିଆ ବାଡ଼ି ବି କ'ଣ ତ ହେଇଗଲା। ଆଉ ନଡ଼ିଆ ଟିକେ ରଖିଛି ପକେଇକି ଖାଇଲେ ଖାଇବା ଆଉ କୋଉ ନଡ଼ିଆ ଯଦି ନହେଲା ନାଇଁ ହେଲା। ହଉ ହେଇଗଲା ସଇଲା। ହଁ ସରିଲା ଏବେ ଖାଲି ଖାଇବା କଥା। ଆଉ ଭିଡ଼ିଓ ଯଦି ଭଲ ଲାଗିବ ସେଇ ଲାଗି ଆଉ ସବସ୍କ୍ରାଇବ୍ କରିବେ ଆଉ ଏଇତ ହେଲା କଥା ଆଉ କ'ଣ।